हाय फ्रेंडस मुश्मी आम्ही रश्मी डीप कु स्वागत जणाची तो फ्रेंड्स आज आम्ही बहुत गुड गुरुत्वपूर्ण खबर रहीची ऑक्टोबर रु खलिबा प्राथमिक विद्यालय हो। ପୂଜା ପୂର୍ବରୁ କ୍ୟାମ୍ପସ୍ ସଫେଇ ସାରିବାକୁ ନିର୍ଦ୍ଦେଶ ସ୍କୁଲ ଖୋଲିବା ପୂର୍ବରୁ ଗାଁ ପାଠପଢ଼ା ଉପରେ ପ୍ରାଥମିକତା ଦେବାକୁ ପରାମର୍ଶ ସେ ନେଇ ନ୍ୟୁଜ୍ ଆସିଛି ତା ଉପରେ ଡିଟେଲସ୍ ଏ ଭିଡ଼ିଓରେ ଆଲୋଚନା କରିବା ତା ସହିତ ସାରା ଦେଶରେ କେବେ ଖୋଲିବ ସ୍କୁଲ ସେ ନେଇ ସୁପ୍ରିମକୋର୍ଟ କ'ଣ କହିଛି ତା ବିଷୟରେ ମଧ୍ୟ ଡିଟେଲସ୍ ଏଇ ଭିଡ଼ିଓରେ ଆଲୋଚନା କରିବା ତା ସହିତ ପ୍ରାଥମିକ ଶିକ୍ଷକମାନଙ୍କର ବଦଳିକୁ ନେଇ ଅଡ଼ୁଆ ଦେଖାଯାଇଛି କ'ଣ ରହିଛି ଅଡ଼ୁଆ ତା' ଉପରେ ଡିଟେଲସ୍ ଏ ଭିଡ଼ିଓରେ ଆଲୋଚନା କରିବା ତା ସହିତ ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆରେ ହେବ ଇଞ୍ଜିନିୟରିଂ ପାଠପଢ଼ା ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆମେ ଆଜି ଭିଡ଼ିଓରେ ଡିଟେଲସ୍ ଆଲୋଚନା କରିବା ତେଣୁ ଆପଣମାନଙ୍କୁ ଅନୁରୋଧ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ହ୍ବାଟସଆପରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ गरिना सर्वप्रथमे च्यानेटी सब्सक्राइब गरिदिन्छु तपाईँ आउँछ ওল নোটিফিক বেলআকনটি কু প্রেস করে দিওত যা ফলে কি এইভাবে ল্যাটেস্ট এজুকেশন ইনফরমেসান সর্বপ্রথমে আপন মানে আমলাইপারে তো ডে নালু আজিকার যে গুরুত্বপূর্ণ খবরগুলি রয়েছে তা অক্টোবর খোলিব স্কুল রাজ্যের বর্তমান করোনা সংক্রমণ কমুচি এখন দৃষ্টি রাখি অক্টোবর এতি প্রাথমিক বিদ্যালয় এপ্যাালয় গণশিক্ষা বিভাগ পক্ষর স্টাডার্ড অপরেটিং প্রোসিজর বা এস ତିଆରି ଚାଲିଛି ଆସନ୍ତା ପନ୍ଦର ଦିନ ମଧ୍ୟରେ ଯଦି କରୋନା ସଂକ୍ରମଣ ଆଉ ବୃଦ୍ଧି ନ ହୁଏ ତେବେ ଅକ୍ଟୋବର ପ୍ରଥମ ସପ୍ତାହ କିମ୍ବା ଦଶହରା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ ପ୍ରାଥମିକ ବିଦ୍ୟାଳୟ ଖୋଲିବା ସପକ୍ଷରେ ବିଶେଷଜ୍ଞମାନେ ମଧ୍ୟ କେନ୍ଦ୍ର ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲେଣି ସେମାନଙ୍କ କହିବା କଥା ହେଉଛି ଯେ ଛୋଟ ପିଲାଙ୍କୁ ଟିକାକରଣ ପର୍ଯ୍ୟନ୍ତ ଅପେକ୍ଷା କରିବା ଅନୁଚିତ ଛୋଟ ପିଲାଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ରହିଛି କରୋନା ମୁକାବିଲାରେ ସେମାନେ ସକ୍ଷମ ତେଣୁ ପିଲାଙ୍କୁ କରୋନା ପାଇଁ ପାଠପଢ଼ାରୁ ବଞ୍ଚିତ କରାଯିବା ଅନୁଚିତ ଯାହାକୁ ଆଧାର କରି ରାଜ୍ୟ ସରକାର ବିଚାର ବିମର୍ଶ ଚଲାଇଛନ୍ତି ଦଶହରା ପୂର୍ବରୁ କ୍ୟାମ୍ପସ୍ ସଫେଇ ଉପରେ ଗୁରୁତ୍ୱ ଦେବାକୁ ଜିଲ୍ଲା ଶିକ୍ଷାଧିକାରୀ ଡିଇଓ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଡିପିସି ଓ ବ୍ଲକ୍ ଶିକ୍ଷା ଅଧିକାରୀ ଡିଓଙ୍କୁ କୁହାଯାଇଛି ଦୁଇ ଦିନ ତଳେ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏ ନେଇ ବିଶଦ ଆଲୋଚନା ବି ହୋଇଛି ବୈଠକରୁ ମିଳିଥିବା ସୂଚନା ଅନୁଯାୟୀ ସ୍କୁଲ ଖୋଲିବା ନେଇ ଯେକୌଣସି ସମୟରେ ନିଷ୍ପତ୍ତି ନିଆଯାଇପାରେ ରାଜ୍ୟ ସରକାର ଏ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ତା ପୂର୍ବରୁ ପ୍ରସ୍ତୁତ ରହିବାକୁ ପଡ଼ିବ କ୍ୟାମ୍ପସ ସହ କ୍ଲାସରୁମ୍ ସଫେଇ ଉପରେ ପ୍ରାଥମିକତା ଦେବାକୁ ପ୍ରଧାନ ଶିକ୍ଷକଙ୍କୁ ପରାମର୍ଶ ଦେବାକୁ କୁହାଯାଇଛି ଯେପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନ ହୋଇଛି ସେ ପର୍ଯ୍ୟନ୍ତ ଯାଏ ଶିକ୍ଷକ ଶିକ୍ଷୟିତ୍ରୀ ଗାଁ ପଡ଼ା ବସ୍ତି ଗୋଷ୍ଠୀକୁ ଯାଇ ପିଲାଙ୍କୁ ପଢ଼ାନ୍ତୁ ଦଶରୁ ପନ୍ଦର ପିଲାଙ୍କୁ ଏକାଠି କରି ପଢ଼ାଇଲେ କୌଣସି ଅସୁବିଧା ନାହିଁ ମାଲକାନଗିରି ଖୋର୍ଦ୍ଧା ସୋନପୁର ପ୍ରଭୃତି ଜିଲ୍ଲାରେ ଏଭଳି ଶିକ୍ଷାଦାନ କରାଯାଉଛି ଏପର୍ଯ୍ୟନ୍ତ ଆରମ୍ଭ କରିନଥିବା ଜିଲ୍ଲାଗୁଡ଼ିକ ତୁରନ୍ତ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସୂଚନା ଯେ ପ୍ରାଥମିକ ବିଦ୍ୟାଳୟର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଖୋଲିବାକୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷ সন্ধ্যা প্রধান মাসক তলে গণশিক্ষা সচ্চিব শ্রী সাউ কু চিঠি লিখি প্রস্তাব তো অক্টোবর খালিপার স্কুল পাঠ পড়া উপরে প্রাথমিক দেওয়া নির্দেশ বা পরামর্শ দিয়ে যাই তা ক্যাম্প সফাই করা ই ও বিও নির্দেশ দিয়ে যাই অক্টোবর প্রথমে খুলিপার ষষ্ঠ অষ্টম শ্রেণী ଚଳିତ ସପ୍ତାହରେ ଏକାଦଶ ପାଠପଢ଼ା ନେଇ ନିଷ୍ପତ୍ତି ସରକାରୀ ସ୍ତରରେ ଚାଲିଛି ଆଲୋଚନା ରାଜ୍ୟରେ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚାଲିଛି ଉଚ୍ଚଶିକ୍ଷାନୁଷ୍ଠାନରେ ମଧ୍ୟ ପର୍ଯ୍ୟାୟକ୍ରମେ ପାଠପଢ଼ା ହେଉଛି ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲିବା ନେଇ ଆରମ୍ଭ ହୋଇଛି ବିଚାର ବିମର୍ଶ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଆଲୋଚନା ଚାଲିଛି ମିଳିଥିବା ସୂଚନା ଅନୁଯାୟୀ ଯୁକ୍ତ ଦୁଇରେ ନୂଆ ନାମ ଲେଖାଇଥିବା ପ୍ରଥମ ବର୍ଷ ଏକାଦଶ ଶ ଛାତ୍ରଛାତ୍ରୀଙ୍କ ପ୍ରଥମେ ପାଠପଢ଼ା ଆରମ୍ଭ ହେବ ଏନେଇ ଆସନ୍ତା ସପ୍ତାହରେ ନିଷ୍ପତ୍ତି ନିଆଯିବ ଚଳିତ ମାସ ସତେଇଶରୁ ଏକାଦଶ ଛାତ୍ରଛାତ୍ରୀଙ୍କ ପାଇଁ କନିଷ୍ଠ ମହାବିଦ୍ୟାଳୟ ଖୋଲିବାକୁ ଚାଲିଛି ଯୋଜନା ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ପ୍ରାଥମିକ ଶିକ୍ଷକଙ୍କର ବଦଳି ଅଡୁଆ ବଢ଼ୁଛି ମେଡ଼ିକାଲ ବୋର୍ଡ଼ ଉପରେ ଚାପ ଆବେଦନ ମାଳମାଳ ଘର କଟକ ନିଯୁକ୍ତି ବଲାଙ୍ଗୀର ମାଲକାନଗିରି ସେହିଭଳି ବଲାଙ୍ଗୀର ବାସିନ୍ଦା ବାସିନ୍ଦା ଶିକ୍ଷକତା କରୁଛନ୍ତି ନୟାଗଡ଼ରେ ବର୍ଷେ କି ଦଶ ବର୍ଷ ନୁହେଁ ସମ୍ପୂର୍ଣ୍ଣ ଚାକିରୀ ଜୀବନ ନିଜ ଘର ଓ ପରିବାର ଠାରୁ ଦୂରରେ ରହି ପ୍ରାଥମିକ ଶିକ୍ଷକମାନେ ଚାକିରି କରୁଛନ୍ତି ଏପରିକି ଅବସର ପର୍ଯ୍ୟନ୍ତ ସେହି ନିର୍ଦ୍ଦିଷ୍ଟ ଜିଲ୍ଲାରେ ଚାକିରୀ କରିବାକୁ ପଡ଼ୁଛି ପ୍ରାଥମିକ ଶିକ୍ଷକ ଏଲିମେଣ୍ଟାରୀ ଶିକ୍ଷକ କ୍ଷେତ୍ରରେ ସରକାରଙ୍କ ତ୍ରୁଟିପୂର୍ଣ୍ଣ ବଦଳି ନୀତିକୁ ଏବେ ବଦଳି ଅଡ଼ୁଆ ବଢ଼ିବାରେ ଲାଗିଛି ବାଧ୍ୟ ବାଧ୍ୟକତାରେ ଶିକ୍ଷକମାନେ ନିଜର ପାରିବାରିକ ସମସ୍ୟାକୁ ପଛରେ ପକାଇ ବାହାରେ ଚାକିରୀ କରୁଛନ୍ତି ଜିଲ୍ଲା କ୍ୟାଡ଼ରେ ନିଯୁକ୍ତି ହୋଇଥିବା କାରଣରୁ ସେମାନଙ୍କର ଆନ୍ତଃ ଜିଲ୍ଲା ବଦଳି ହେଉନାହିଁ ତେବେ ଏହାକୁ ନେଇ ସରକାରଙ୍କର ନୀତିରେ ମଧ୍ୟ କିଛି ପରିବର୍ତ୍ତନ କରାଯାଉନାହିଁ ଏ ନେଇ ବସିଥିବା ହାଇ ପାୱାର କମିଟି ଉଣେଇଶହ ଚଉରାନବେ ପରେ ବସିନାହିଁ ଫଳରେ କିଛି ଶିକ୍ଷକଙ୍କୁ ଯୁକ୍ତିସଙ୍ଗତ ବଦଳି ଆବେଦନର ବିଚାର ମଧ୍ୟ ହେଉନଥିବା ଅଭିଯୋଗ ହେଉଛି ରାଜ୍ୟରେ ପାଞ୍ଚ ହଜାରରୁ ଅଧିକ ଶିକ୍ଷକ ଏଭଳି ମାନସିକ ଚାପରେ ଥିବା ପ୍ରାଥମିକ ଶିକ୍ଷକ ଫେଡେରେସନର ସମ୍ପାଦକ ଅଭିଯୋଗ କରିଛନ୍ତି ଟର୍ମିନାଲ୍ ଡିଜିଜ୍ ରୋଗରେ ସରକାରଙ୍କ କଡ଼ା ନିୟମ ଥିବାରୁ ମେଡ଼ିକାଲ ବୋର୍ଡ଼ ମାତ୍ର ଦଶ ପ୍ରତିଶତ ଶିକ୍ଷକଙ୍କର ଆବେଦନକୁ ଆଗ୍ରହ ଗ୍ରହଣ କରିଥିବା ବେଳେ ନବେ ପ୍ରତିଶତ ବଞ୍ଚିତ ରହୁଛନ୍ତି ଚଳିତ ବର୍ଷ ପ୍ରାଥମିକ ଶିକ୍ଷକଙ୍କ ବଦଳି ପାଇଁ କଟକରେ ଛଅଟି ଜିଲ୍ଲା ପାଇଁ ମେଡ଼ିକାଲ ବୋର୍ଡ଼ ବସୁଛି ଆସନ୍ତା ଏକୋଇଶ ତାରିଖରୁ ଏହି ମେଡ଼ିକାଲ ବୋର୍ଡ଼ ବସିବା ପାଇଁ ସମସ୍ତ ଶିକ୍ଷା ଅଧିକାରୀ ଓ ଆବେଦନ କରିଥିବା ଶିକ୍ଷକଙ୍କୁ ଚିଠି ହୋଇଛି ଜିଲ୍ଲା ସ୍ୱାସ୍ଥ୍ୟ ଭବନରେ ଏହି ବୋର୍ଡ଼ର ଆୟୋଜନ କରାଯିବା ଏଥିପାଇଁ ମୋଟ ଦୁଇଶହ ଅଠତିରିଶ ଜଣ ଶିକ୍ଷକ ଆବେଦନ କରିଛନ୍ତି କଟକ ଜିଲ୍ଲାରୁ ଅଠାବନ ଜଣ ଶିକ୍ଷକ ବୋର୍ଡ଼ ପାଇଁ ଆବେଦନ କରିଥିବା ବେଳେ ଜଗତସିଂହ ପିଲାରୁ ଜିଲ୍ଲାରୁ ଛୟାଳିଶ ଜଣ ଯାଜପୁର ଜିଲ୍ଲାରୁ ପଚାଶ ଜଣ ଢେଙ୍କାନାଳ ଜିଲ୍ଲାରୁ ଏକଷଠି ଜଣ ପୁରୀ ଜିଲ୍ଲାରୁ ଚବିଶ ନୟାଗଡ଼ ଜିଲ୍ଲାରୁ ଚାରିଜଣ ଶିକ୍ଷକ ଟର୍ମିନାଲ୍ ଡିଜିଜ୍ ପରୀକ୍ଷା ପାଇଁ ବସିଥିବା ମେଡ଼ିକାଲ ବୋର୍ଡ଼ ସାମ୍ନା କରିବେ ଏକୋଇଶ ତେଇଶି ତାରିଖ ତିନି ଦିନ ଧରି ଏହି ବୋର୍ଡ଼ ଚାଲିବ ମାତ୍ର ବୋର୍ଡ଼ ସରକାରଙ୍କ କଡ଼ା ନିୟମ ଯୋଗୁଁ ଅଧିକାଂଶ ଆବେଦନ ଆଗ୍ରହ ହେବାର ଆଶଙ୍କା ଦେଖାଯାଇଛି ପରବର୍ତ୍ତୀ ଖବରଟି ହେଉଛି ଆଜିଠାରୁ ସିବିଏସ୍ଇ ରିଡ଼ିଙ୍ଗ୍ ମିଶନ ସମସ୍ତେ ପଢ଼ିବେ ପାଠ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ପକ୍ଷରୁ ସିବିଏସ୍ଇ ରିଡ଼ିଙ୍ଗ୍ ମିଶନ ଆରମ୍ଭ ହୋଇଛି ସବୁ ପିଲାଙ୍କୁ ସ୍ୱାକ୍ଷର କରିବା ଉଦ୍ଦେଶ୍ୟରେ ଆସନ୍ତା କୋଡ଼ିଏ ତାରିଖ ଅପରାହ୍ନ ତିନିଟାରେ ଏହାକୁ ଲଞ୍ଚ କରାଯିବ ପ୍ରଥମ ବ୍ଲକ୍ ବ୍ଲକ୍ ଷ୍ଟୋରି ଉଇଭର୍ ଓ ସେଣ୍ଟ୍ରାଲ ସ୍କ୍ୱାର ଫାଉଣ୍ଡେସନର ମିଳିତ ସହଯୋଗରେ ସିବିଏସ୍ଇ ପକ୍ଷରୁ ଏହି ଅଭିଯାନ ସାରା ଦେଶରେ ଚାଲିବ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି ପରବର୍ତ୍ତୀ ଖବର ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆରେ ପାଠ ପଢ଼ିବେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ଓଡ଼ିଆରେ ଇଞ୍ଜିନିୟରିଂ ପାଠପଢ଼ା ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆରେ ଇଞ୍ଜିନିୟରିଂ ଶିକ୍ଷା ପ୍ରଦାନ କରାଯିବ ଏନେଇ এআইসিটি পক্ষ সবুজ সংকেত প্রদান করা নিকটে অন্ডিয়া কাউন্সিল ফর টেকনিকা এজুকেশন এবং রাজ্য সরকার সহ এক বৈঠক অনুষ্ঠিত হয়ে ওিয়া ভাষার ইঞ্জিনিয়রিং পাঠ পড়া নিয়ে বৈঠকরে নিপত্তি হয়েছে এসে ইঞ্জিনিয়ারিং বইগুড়ি ওড়িয়ার অনুবাদ করা মধু চূড়ান্ত রূপরেখ প্রস্তুত করা ଇଞ୍ଜିନିୟରିଂ ପ୍ରଥମ ବର୍ଷ ପିଲାଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ ସମସ୍ତ ପୁସ୍ତକ ଓଡ଼ିଆରେ ଅନୁବାଦ ହେବାକୁ ଥିବାବେଳେ ଦ୍ୱିତୀୟ ବର୍ଷ ଲାଗି କେବଳ ଚାରିରୁ ପାଞ୍ଚଟି ଫାଉଣ୍ଡେସନ୍ କୋର୍ସକୁ ଓଡ଼ିଆରେ ଅନୁବାଦ କରାଯିବ ବୋଲି ସୂଚନା ମିଳିଛି ଏଇଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ସାରା ଦେଶରେ କେବେ ଖୋଲିବ ସ୍କୁଲ କ'ଣ କହିଲେ ସୁପ୍ରିମକୋର୍ଟ ସାରା ଦେଶରେ କେବେ ଖୋଲିବ ସ୍କୁଲ ଏହାର ନିଷ୍ପତ୍ତି ନେବେ କେନ୍ଦ୍ର ଏବଂ ରାଜ୍ୟ ସରକାର କରୋନା ମାମଲା କମିଥିବା ନେଇ ସାରା ଦେଶରେ ସ୍କୁଲ ଖୋଲିବାକୁ ଦାବି କରି ଦିଲ୍ଲୀର ଜଣେ ଦ୍ୱାଦଶ ଶ୍ରେଣୀ ଛାତ୍ର ସୁପ୍ରିମକୋର୍ଟରେ ଆବେଦନ କରିଥିଲା ଏହାକୁ ନେଇ ଆଜି ସର୍ବୋଚ୍ଚ ଅଦାଲତ ଏଭଳି कंचंती ଏଥିସହିତ ଛାତ୍ରଙ୍କର ଏହି ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିଛନ୍ତି ଏହି ମାମଲାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ହିଁ ନିଷ୍ପତ୍ତି ନେବେ ଏ ମାମଲାରେ ପିଲାଙ୍କୁ ସାମିଲ ହେବା ଉଚିତ୍ ନୁହେଁ ସାମ୍ବିଧାନିକ ପଦକ୍ଷେପ ଗ୍ରହଣ କରିବା ପରିବର୍ତ୍ତେ ପାଠପଢ଼ା ଉପରେ ଧ୍ୟାନ ଦେବା ଉଚିତ ବୋଲି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ସେ ଆହୁରି କହିଛନ୍ତି ପିଲାମାନେ ପୁଣି ସ୍କୁଲ ଯିବା ଜରୁରୀ କିନ୍ତୁ ଏହା ରାଜ୍ୟ ସରକାରମାନେ ହିଁ ନିଧାର ଧାରିତ କରିବେ କରୋନାକୁ ନେଇ କୌଣସି ବୈଜ୍ଞାନିକ ତଥ୍ୟ ନାହିଁ କିମ୍ବା ଦେଶରେ କୋଭିଡ଼ ବୃଦ୍ଧି ବିଷୟରେ ସମ୍ପୂର୍ଣ୍ଣ ସୂଚନା ନାହିଁ ପିଲାମାନଙ୍କୁ ସମ୍ଭାବ୍ୟ ସଂକ୍ରମଣରୁ ଦୂରେଇ ରଖିବା ପାଇଁ ସରକାର ସତର୍କତା ଅବଲମ୍ବନ କରିଛନ୍ତି ତେଣୁ ଅଦାଲତ ଶାସନକୁ ନିଜ ହାତକୁ ନେଇପାରିବ ନାହିଁ କି ଏହି ପ୍ରସଙ୍ଗରେ ନିଷ୍ପତ୍ତି ନେଇପାରିବ ନାହିଁ ସରକାର ନିଷ୍ପତ୍ତି ନେବେ तो यही आजिकार गुर्तवर्ण खबर आशा करट इनफर्मेसन देपार आजिका भिडटे शेष करेक्सट भिड देखा से विदाय दिंतु नमस्कार जय जगन्नाथ